ଚିଲିମିଲି ନଦୀରୁ ବାହାରିଥିବା ବାଛରାନାସୀ ଶାଖାନାଳ ଉପରେ ଧୋୟା ଅଞ୍ଚଳର ବାଛରା ପଞ୍ଚାୟତ ସହ ପଟ୍ଟାମୁଣ୍ଡାଇ ପୌରାଞ୍ଚଳର 10 ଗୋଟି ୱାର୍ଡର ଲୋକେ ହଜାର ହଜାର ଏକର ପାଳଜମି ଉପରେ ନିର୍ଭର କରିଆସୁଛନ୍ତି। କ୍ରମଶଃ ବାଛରାନାସୀର ବ୍ରାହ୍ମଣୀ ନଦୀ ମୁହାଣ ପୋତି ହୋଇପଡ଼ିବାରୁ ବର୍ଷା ଦିନ ପରେ ଏହାର ଜଳଧାରଣର କ୍ଷମତା ଲୋପ ପାଇବା ସହିତ ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି, ଯାହାଫଳରେ ହଜାର ହଜାର ହେକ୍ଟର ଉର୍ବର ପାଳଜମିରେ ଚାଷ କାର୍ଯ୍ୟ ହୋଇନପାରିବାରୁ ବେଣା ଜଙ୍ଗଲରେ ପରିଣତ ହୋଇଛି। ଚାଷବାସ ସବୁ ବନ୍ଦ ହେଇଗଲା, ଆମର ଇଲେକ୍ଟ୍ରିଫିକେସନ ବନ୍ଦ ହେଇଗଲା। ବିଧାୟକ ମାନେ ଆସିଥିଲେ, ତାଙ୍କୁ ବି ଆମେ ଜଣେଇଲୁ, କହିଲେ ହଁ ହେଇଯିବ, ଗୋରୁ ଗାଈ ମଣିଷ ହଇରାଣ ହେଉଛନ୍ତି, ଯିଏ ପାଣି ପାଉଥିଲେ ପାଣି ପାଉନାହାନ୍ତି, ଯିଏ ନ ପାଉଥିଲେ ସେମାନେ ପାଉଛନ୍ତି। ଆମେ ବହୁତ ଅସୁବିଧାରେ ଅଛୁ, ଚାଷ ବି କରିପାରୁନୁ, ଗୋରୁ ଗାଈ ହଇରାଣ ହେଉଛନ୍ତି, ମଣିଷ ବି ହଇରାଣ ହେଉଛନ୍ତି। ସିଏ କହିଥିଲେ ହଁ ହେଇଯିବ ବୋଲି, ବିଧାୟକଙ୍କୁ ଯେତେ କହିଲେ ବି କ'ଣ ହେବ, ସେ କିଛି ଶୁଣୁନାହାନ୍ତି, ଏରକମ ହଇରାଣ ହେଉଛି। ଏ ଯେଉଁ ବାଛରାନାସୀ ବ୍ରାହ୍ମଣ ନଦୀର ବ୍ରାଞ୍ଚ ବାହାରି ଦୀର୍ଘ 4 କିଲୋମିଟର ଯାଇଛି, ଏ ବାଛରାନାସୀ ଉପରେ ବ୍ୟାପକ ପନିପରିବା ଚାଷୀ ଚାଷ କରୁଥିଲେ, ବ୍ୟାପକ ଆକାରରେ ଚାଷ ହେଉଥିଲା, ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ଏଠୁ ପରିବା ସପ୍ଲାଏ ହେଉଥିଲା। ତା ଛଡ଼ା ଏଠି ଗାଈ ଗୋରୁ ପାଣି ପିଇବା, ଶୁଦ୍ଧିକ୍ରିୟା ଏବଂ ଗାଧୁଆ ପାଧୁଆ ଇତ୍ୟାଦି କାର୍ଯ୍ୟ ଏଠି ସମ୍ପନ୍ନ ହେଉଥିଲା। ଏ ବାଛରାନାସୀ ପୋତି ହୋଇଯିବା ଫଳରେ ଏଠି କାର୍ଯ୍ୟ ହୋଇପାରୁନାହିଁ, ଲୋକ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ବାଛରାନାସୀକୁ ଖନନ କରାଯାଇ ପୁନର୍ବାର ଏହାର ଜଳଧାରଣ କ୍ଷମତା ବଢ଼ାଇବା ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ନିକଟରେ ବାରମ୍ବାର ଦାବି କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ମାତ୍ର 2023 ମସିହାରେ ଏପ୍ରିଲ 23 ତାରିଖରେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ ଦିନିକିଆ ପଟ୍ଟାମୁଣ୍ଡାଇ ଗସ୍ତରେ ଆସି କୃଷକ ସମାବେଶରେ ଯୋଗ ଦେଇଥିଲେ। ଶାଖା ନାଳର ପୁନରୁଦ୍ଧାର କରାଯିବା ପାଇଁ ଗ୍ରାମବାସୀ ଏକ ଦାବିପତ୍ର ଦେଇଥିଲେ। ଆଜି ଚାଷୀମାନଙ୍କୁ ଦେଇଥିବା ପ୍ରତିଶ୍ରୁତି କାର୍ଯ୍ୟରେ ପ୍ରମାଣିତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ପୁନରୁଦ୍ଧାର କରାଯିବାକୁ ପ୍ରାୟ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁର କରୁଥିବା ବେଳେ ଏନେଇ ଅଞ୍ଚଳବାସୀଙ୍କ ପକ୍ଷରୁ କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଯାଇଛି। ତନୁପୁର ଗାଁ, ବାଲିପାଟଣା, ଆମର ବାଲିପଡ଼ା, ପ୍ରତ୍ୟେକ ଚାଷୀମାନେ ତାଙ୍କର ଜମିକୁ ପଡ଼ିଆ ରଖୁଥିଲେ, ଯେହେତୁ ପାଣି ନଥିଲା, ମନ୍ତ୍ରୀ ମହୋଦୟ ସେ ଆମ କଥାକୁ ରଖି DPR କରି ତାଙ୍କର କଲେକ୍ଟର ପାଖକୁ ପଠାଇ, ଗୋଟେ କଲେକ୍ଟର ମହୋତ୍ସବ ଚେଞ୍ଜ ହେଲା ପରେ ଦ୍ୱିତୀୟ କଲେକ୍ଟରକୁ ରିଭେଣ୍ଟ ନେଇ, ଯାହା ହଉ ସିଏ ଆମକୁ ଏହାର ସାଙ୍କ୍ସନ୍ କରି ଟେଣ୍ଡର କରିଥିବାରୁ 4 କୋଟି 6 ଲକ୍ଷ ଟଙ୍କା ଏବଂ ତାଙ୍କ ଭାରତ ସରକାରରୁ ଆମକୁ ଅନୁଦାନ ଦେଇ ଆମର ଏ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାକୁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏଥିପାଇଁ ମୁଁ ଅଞ୍ଚଳବାସୀ ତରଫରୁ ମନ୍ତ୍ରୀ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ବ୍ରାହ୍ମଣୀ ନଦୀର ବାଛରାନାସୀ ଶାଖାନାଳର ପୁନରୁଦ୍ଧାର ହେଲେ ଧୋୟା ଅଞ୍ଚଳ କୃଷି କ୍ଷେତ୍ରରେ ଅଭିବୃଦ୍ଧି ଘଟିବା ସହିତ ଚାଷୀଙ୍କ ପରିବାର ଆର୍ଥିକ ସ୍ଥିତି ସୁଦୃଢ଼ ହେବ ନିଶ୍ଚୟ। ରାଜନଗରରୁ ସୁଧାଂଶୁ ଭୂଷଣ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।